জয় জয় জগন্নাথ জগত জীবন, জগত নিমন্তে উড়ে পতিত পাবন। জগতর দুঃখ যাক বুঝিবা পাই, নীଳାচলে বসি অছ হে কଳା କହ୍ନେଇ। ଭାଇ ଭଉଣୀଙ୍କ ସଙ୍ଗେ ନୀଳ କନ୍ଦରେ ନୀଳା ଖେଳା କରୁଅଛ ନୀଳାଚଳରେ। ବରଷକୁ ଥରେ ପ୍ରଭୁ ବଡ଼ ଦାଣ୍ଡରେ, କି ସୁନ୍ଦର ଲୀଳା ତୁମ ରଥ ଉପରେ। ଶରଧା ବାଲିର ଟିକେ ଶରଧା ପାଇଁ, କାହିଁ କେତେ ଆଡ଼ୁ ଭକ୍ତ ଆସନ୍ତି ଧାଇଁ।